ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ତ ଆଜି ଆମେ ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ କଥା ହେବା, ଯେଉଁଟା ହେଉଛି ଗର୍ଭ ନିରୋଧକର ଉପାୟ। ଗର୍ଭରୁ ବଞ୍ଚିବା ପାଇଁ ଯେଉଁମାନେ ଚାହୁଁଛନ୍ତି, ସେମାନଙ୍କ ପାଇଁ କ'ଣ କ'ଣ ଉପାୟ ଉପଲବ୍ଧ ଅଛି ଆଉ ସେଇଟା ବି ପୁରା ମାଗଣାରେ ଉପଲବ୍ଧ ଅଛି। ଆପଣଙ୍କ ପାଖରେ ଥିବା ସ୍ୱାସ୍ଥ୍ୟ କେନ୍ଦ୍ର, ଆପଣଙ୍କର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ହେଉ, ଆପଣଙ୍କର କମ୍ୟୁନିଟି ହେଲ୍ଥ ସେଣ୍ଟର ହେଉ, ଆପଣଙ୍କର ପ୍ରାଇମେରୀ ହେଲ୍ଥ ସେଣ୍ଟର ହେଉ କିମ୍ବା ସବ୍ ସେଣ୍ଟର ହେଉ, ଆପଣଙ୍କ ଭିଲେଜ୍ ଲେଭେଲରେ ଯେଉଁ ଏଏନ୍ଏମ୍ ଦିଦିମାନେ ଆସୁଛନ୍ତି, ଆପଣଙ୍କର କମ୍ୟୁନିଟି ହେଲ୍ଥ ଅଫିସର୍ସ ଅଛନ୍ତି, ତ ସେଇମାନଙ୍କ ପାଖରେ ମଧ୍ୟ ଆପଣଙ୍କୁ ଏଇଟା ନିଃଶୁଳ୍କରେ, ମାନେ କୌଣସି ବି ଆପଣଙ୍କୁ ପଇସା ଦେବା ପାଇଁ ପଡ଼ିବନି, ଆପଣ ଏଇଟା ପାଇପାରିବେ। ପରିବାର ନିୟୋଜନର ମୁଖ୍ୟତଃ ଦୁଇ ପ୍ରକାର ପଦ୍ଧତି ଥାଏ। ଗୋଟେ ଥାଏ ସ୍ଥାୟୀ ଆଉ ଗୋଟେ ଥାଏ ଅସ୍ଥାୟୀ। ସ୍ଥାୟୀ ପଦ୍ଧତି ଯେଉଁଟା କେତେବେଳେ ଆଡ଼ପ୍ଟ କରାଯାଏ? ଯେତେବେଳେ ଗୋଟେ ଫ୍ୟାମିଲି କମ୍ପ୍ଲିଟ୍ ହେଇଯାଇଥାଏ। ସପୋଜ୍ ଗୋଟେ ଫ୍ୟାମିଲି, ଗୋଟେ କପଲ୍ଙ୍କର ଦୁଇଟି ଛୁଆ ହେଇଯାଇଛି କିମ୍ବା ଗୋଟେ ଛୁଆ ହେଇଛି, ସେମାନେ ଚାହୁଁନାହାନ୍ତି ଆଉ ଛୁଆ କରିବା ପାଇଁ, ତ ସେତେବେଳେ ସେମାନେ ସ୍ଥାୟୀ ପଦ୍ଧତିକୁ ଆପଣେଇ ପାରିବେ। ସ୍ଥାୟୀ ପଦ୍ଧତିରେ ଆମର ଯାଉଛି ପୁରୁଷ ବନ୍ଧ୍ୟାକରଣ ଏବଂ ମହିଳା ବନ୍ଧ୍ୟାକରଣ। ତ ତା ବିଷୟରେ ଆମେ ଗୋଟେ ଅଲଗା ଭିଡ଼ିଓରେ କଥା ହେବା, କେମିତି କ'ଣ ହୁଏ ଆଉ ଆମ ଗଭର୍ଣ୍ଣମେଣ୍ଟ ତରଫରୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ କ'ଣ କ'ଣ ସେମାନଙ୍କୁ ପ୍ରୋତ୍ସାହନ ରାଶି ଅଛି, କ'ଣ କ'ଣ ସୁବିଧା ମଧ୍ୟ ମିଳିଥାଏ, ଏସବୁ ବିଷୟରେ ମଧ୍ୟ ମୁଁ କହି ରଖିବି। କିନ୍ତୁ ଅସ୍ଥାୟୀ ଭିତରେ ଆପଣଙ୍କର ଦୁଇ ପ୍ରକାର ଆସେ। ଗୋଟେ ହେଉଛି ହର୍ମୋନାଲ୍ ଆଉ ଗୋଟେ ନନ୍ ହର୍ମୋନାଲ୍। ହର୍ମୋନାଲ୍ ଗୁଡ଼ିକ କ'ଣ କ'ଣ? ଅନ୍ତରା ଇଞ୍ଜେକ୍ସନ୍ ଗୋଟେ ହର୍ମୋନାଲ୍ ରହୁଛି ଆଉ ମାଲାଇନ୍ ଟାବଲେଟ୍ ଗୋଟେ ହର୍ମୋନାଲ୍ ମିଳୁଛି। ନନ୍ ହର୍ମୋନାଲ୍ରେ ଆମର କଣ୍ଡମ୍ ରହୁଛି, ଆମର ଆଇୟୁସିଡ଼ି, ଯାହାକୁ ଆପଣ କପର ଟି ବୋଲିକି ଜାଣିଥିବେ, ସେଇଟା ରହୁଛି ଆଉ ଆପଣଙ୍କର ଛାୟା ବଟିକା ରହୁଛି। ତ ଏବେ ଆମେ ଚାଲନ୍ତୁ ଅନ୍ତରା, ଛାୟା ଆଉ ମାଲାଇନ୍ ବିଷୟରେ ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବେ ଜାଣି ରଖିବା ଏବଂ ଆଉ ଏକ ଭିଡ଼ିଓରେ ମୁଁ ଆପଣଙ୍କୁ କପର ଟି ବିଷୟରେ ମଧ୍ୟ କହିବି ଏବଂ ଆପଣଙ୍କର କଣ୍ଡମ୍ ବିଷୟରେ ମଧ୍ୟ କହିବି। ଆଉ ନେକ୍ସଟ ଏକ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ଥାୟୀ ଏବଂ ମାନେ ଆପଣଙ୍କର ସ୍ଥାୟୀ ଯେଉଁ ବନ୍ଧ୍ୟାକରଣ ଅଛି, ପୁରୁଷ ବନ୍ଧ୍ୟାକରଣ ଏବଂ ମହିଳା ବନ୍ଧ୍ୟାକରଣ, ତା ବିଷୟରେ ମଧ୍ୟ ଆପଣଙ୍କୁ ମୁଁ ଏକ୍ସପ୍ଲେନେସନ୍ ଦେବି। ତ ଆ ଭିତରେ ଯଦି ଆପଣଙ୍କୁ କିଛି ଡାଉଟ୍ ରହିବ, ତାହେଲେ ଆପଣମାନେ କମେଣ୍ଟ ସେକ୍ସନରେ ମୋତେ ପଚାରି ପାରିବେ ରିଗାର୍ଡ଼ିଂ ଏନି ଟପିକ୍। ଏବେ ଜାଣି ରଖିବା ଛାୟା ବିଷୟରେ। ଛାୟାକୁ ଆମେ ସେନକ୍ରୋମେନ୍ କହିଥାଉ। ଛାୟା ହେଉଛି ଏକମାତ୍ର ଟାବଲେଟ୍, ଏକମାତ୍ର ଗୋଲି, ଯାହା ଆପଣଙ୍କର ହରମୋନ୍ ରହିତ। ଏଥିରେ କୌଣସି ପ୍ରକାର ହରମୋନ୍ ନାହିଁ। ତେଣୁ ଏଇଟା ଅନ୍ୟ ଟାବଲେଟ୍ ତୁଳନାରେ, ଗର୍ଭ ନିରୋଧକ ବଟିକା ତୁଳନାରେ ଏଇଟା ବହୁତ ଭଲ। ଏଇଟାକୁ ଡେଲି ଡେଲି ବି ଖାଇବାକୁ ପଡ଼ିନଥାଏ। ଏଇଟା ଆନିମିଆରୁ ଗ୍ରସିତ ଯେଉଁମାନେ ମହିଳା ଅଛନ୍ତି, ତାଙ୍କ ପାଇଁ ମଧ୍ୟ ବହୁତ ଲାଭକାରୀ ଅଛି। ଏଥିରେ ଗୋଟେ ଫ୍ରେମ୍ରେ, ମାନେ ଗୋଟେ ଫତାରେ ଏଇଟା ଆଠଟା ଟାବଲେଟ୍ ଆପଣଙ୍କୁ ମିଳିବ, ଯାହା ଆପଣଙ୍କର ପାଖ ସ୍ୱାସ୍ଥ୍ୟ କେନ୍ଦ୍ରରେ ପୁରାପୁରି ମାଗଣାରେ ମିଳିବ ଆପଣଙ୍କୁ। ଏଇଟା ସବୁ ମହିଳାମାନେ ଏଇଟା ନେଇପାରିବେ, କିନ୍ତୁ ମେନଲି ଏଇଟା ସ୍ତନ୍ୟପାନୀୟ ମହିଳାଙ୍କ ପାଇଁ ବେଷ୍ଟ। କାହିଁକି ନା ଆପଣଙ୍କର ଯେଉଁ ମାଲାଇନ୍ ଟାବଲେଟ୍, ଯାହାକୁ ଆପଣ କିଣିକି ପ୍ରାଇଭେଟରେ ଶୁଖି ଟାବଲେଟ୍ ଖାଉଛନ୍ତି, ପ୍ରଥମ କଥା ତ ମୁଁ କହିବି ଯେ ଆପଣ ଶୁଖି ଟାବଲେଟ୍ କିଣିକି ନ ଖାଆନ୍ତୁ। ଆପଣ ଆମ ମାନେ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସିକି ଆପଣ ମାଲାଇନ୍ ବଟିକା ମାଗଣାରେ ନିଅନ୍ତୁ। ତ ଯେଉଁମାନେ ମାଲାଇନ୍ ବଟିକା ଖାଇପାରିବେନି, ତାଙ୍କର ଅସୁବିଧା ଥିବ, ମୁଁ କହିବି ଆପଣଙ୍କୁ, ନେକ୍ସଟ ମାଲାଇନ୍ କହିଲା ବେଳେ କହିବି ଡିଟେଲ୍ସ ତା ବିଷୟରେ, ତ ସେମାନେ ଛାୟା ଆରାମସେ ଖାଇପାରିବେ। ତା ସହିତ ଯେଉଁମାନେ ସ୍ତନ୍ୟପାନୀୟ କରାଉଛନ୍ତି, ସେମାନେ ଏଇଟା ଖାଇପାରିବେ, କାହିଁକିନା ଏଇଟା କ୍ଷୀରର ମାତ୍ରାକୁ କୌଣସି ବି ପ୍ରଭାବ ପକାଇ ନଥାଏ, ଯେହେତୁ ଏଥିରେ କୌଣସି ହରମୋନ୍ ନଥାଏ। ତା ସହିତ ଆପଣଙ୍କର କିଛି ଚେଞ୍ଜେସ୍ ମଧ୍ୟ ଆସେ ଏ ମେଡ଼ିସିନ ଖାଇଲେ। ତ କାହାର କାହାର ମୁଣ୍ଡ ଟିକେ ବିନ୍ଧା ହୁଏ, ଭାରି ଭାରି ଲାଗେ। ତ ଏସବୁ ନର୍ମାଲ୍ ଜିନିଷ, ପଳେଇବ। ଯେମିତିକି ମୁଁ କହିଛି, 2 ମାସେ 2 ମାସରେ ଏଇଟା ପଳେଇବ। ତା ସହିତ ଆପଣଙ୍କର କିଏ କିଏ ଏଇ ଛାୟା ଟାବଲେଟ୍ ଖାଇପାରିବେନି, ଏଇଟା ବି ଜାଣି ରଖିବା ଦରକାର। ଯେଉଁମାନଙ୍କର ଅଣ୍ଡାଶୟରେ ସିଷ୍ଟ ହେଇଛି, ଯେଉଁମାନଙ୍କର ଯେଉଁ ଜଣ୍ଡିସ୍ କେବେ ହେଇଥିଲା କିମ୍ବା ହେଇଛି, ଯେଉଁମାନଙ୍କର ଲିଭର୍ ଡିଜିଜ୍ ଅଛି, ଯେଉଁମାନଙ୍କର କୌଣସି ପ୍ରକାର ଆଲର୍ଜିକ୍ ଅଛି, ଯେଉଁମାନେ ଟିବିରେ ପୀଡ଼ିତ ଅଛନ୍ତି, ତ ଏଇମାନେ ଛାୟାକୁ ଖାଇପାରିବେ ନାହିଁ। ତାପରେ ଛାୟା ଖାଇବାର ସାରଣୀ କ'ଣ? ଛାୟା ବଟିକାଟି ଆମେ ଆମ ପିରିୟଡ଼୍ସର ପାଞ୍ଚ ପାଞ୍ଚ ସରି ପିରିୟଡ଼୍ସର ଷ୍ଟାର୍ଟିଂ ଡେ, ଯେଉଁଦିନ ଆପଣଙ୍କର ପିରିୟଡ଼୍ସ ହେଉଛି, ସେଇଦିନ ହିଁ ପ୍ରଥମ ବଟିକାଟି ଆପଣ ଖାଇବା ଆରମ୍ଭ କରିବେ। ସପୋଜ୍ ଗୋଟେ ମହିଳା ରବିବାର ତା'ର ପ୍ରଥମ ବଟିକାଟି ଖାଇଲା, ତାହେଲେ ସେ ପୁଣି ବୁଧବାର ଆଉ ଗୋଟେ ବଟିକା ଖାଇବ। ଏମିତି ବୁଧବାର, ରବିବାର, ବୁଧବାର, ରବିବାର, ଏମିତି ବଟିକା ଖାଇ ଖାଇ ଚାଲିବ 3 ମାସ ପର୍ଯ୍ୟନ୍ତ। 3 ମାସ ପରେ ସେ ପୁଣି ରବିବାରକୁ ରବିବାର ଗୋଟେ ଗୋଟେ ଖାଇବ। ଅର୍ଥାତ୍ ଜଣେ ମହିଳାକୁ ଛାୟା 3 ମାସ ପର୍ଯ୍ୟନ୍ତ ସପ୍ତାହକୁ ଦୁଇଟି ଲେଖାଏଁ ଖାଇବାକୁ ପଡ଼ିବ, 3 ମାସ ପରେ ସପ୍ତାହକୁ ଗୋଟେ ଲେଖାଏଁ ଖାଇବାକୁ ପଡ଼ିବ। ତ ତା'ର ସାରଣୀଟି ହେଉଛି ଏହିପରି। ଯଦି ଆପଣ ରବିବାର ଆରମ୍ଭ କରିଛନ୍ତି, ତାହେଲେ ରବିବାର, ବୁଧବାର, ରବିବାର, ବୁଧବାର ଏମିତି କରିକି ଆପଣ ଖାଇବେ ଆପଣଙ୍କର 3 ମାସ ପର୍ଯ୍ୟନ୍ତ। ଆଉ ତାପରେ ଆପଣ କେବଳ ରବିବାର ଖାଇବେ, କାହିଁକି ନା ଆପଣ ରବିବାର ହିଁ ଆରମ୍ଭ କରିଥିଲେ। ଆପଣଙ୍କୁ କିଛି ଡାଉଟ୍ ହେଲେ ଏଇ ଟ୍ୟାବଲେଟ୍ ଭିତରେ ହିଁ ଆପଣଙ୍କୁ ଗୋଟେ କାଗଜ ମିଳିଯିବ। ସେଇ କାଗଜରେ ମଧ୍ୟ ଲେଖା ଥିବ ଯେ ଆପଣ କେଉଁ ବାର ଆରମ୍ଭ କଲେ ନେକ୍ସଟ କେଉଁ ବାର ଖାଇବେ, ପୁରା ଲେଖା ଅଛି। ତାପରେ ଆମେ ଜାଣି ରଖିବା କି ଏଇ ବଟିକା ଯଦି କେହି ଭୁଲି ଯାଉଛନ୍ତି, ତାହେଲେ ତା'ର ପ୍ରବନ୍ଧନ ସେ କେମିତି କରିବେ? ମନେ ରଖନ୍ତୁ, ଯଦି ଛାୟା ବଟିକା କେହି ଭୁଲି ଯାଉଛନ୍ତି, ଗୋଟେ ବଟିକା ଭୁଲି ଯାଉଛନ୍ତି, ଗୋଟେ କି ଦୁଇଟା ବଟିକା ଭୁଲି ଯାଉଛନ୍ତି, ତାହେଲେ ସେମାନେ ଇମିଡ଼ିଏଟଲି, କିନ୍ତୁ 7 ଦିନରୁ କମ୍ ହେଇଥିବା ଦରକାର, 7 ଦିନରୁ ଅଧିକା ହେଇନଥିବା ଦରକାର, ତାହେଲେ ଆପଣ ଇମିଡ଼ିଏଟଲି ଯେବେ ମନେ ପଡ଼ୁଛି ସେବେ ଗୋଟେ ବଟିକା ଖାଇଦେବେ ଆଉ ସେଇ ସାରଣୀକୁ ଆପଣ ଫଲୋ କରି କରି ଚାଲିବେ। ସପୋଜ୍ ଆପଣଙ୍କର ରବିବାର, ବୁଧବାର ଆପଣ ଖାଉଛନ୍ତି, ତ ଆପଣ ରବିବାର ଖାଇଲେନି, ସୋମବାର ମନେ ପଡ଼ିଲା, ତ ସୋମବାର ଇମିଡ଼ିଏଟ୍ ଖାଇଦେବେ। ପୁଣି ଆପଣ ଯେଉଁ ବୁଧବାର ଖାଉଥିଲେ, ସେଇ ବୁଧବାର ଖାଇବେ ଆପଣ। ଆଉ ମୁଁ ରବିବାର ଖାଇନଥିଲି, ସୋମବାର ଖାଇଛି ଭାବିକି ପୁଣି ଗୁରୁବାର ଖାଇବି, ଏମିତି ନୁହେଁ। ଆପଣ ସେଇ ସାରଣୀଟା ଫଲୋ କରିବେ। ଯେବେ ମନେ ପଡ଼ିଲା ସେବେ ଗୋଟେ ଖାଇଦେବେ, ତା ସହିତ ନେକ୍ସଟ ଡେ ଯେବେ ଆପଣଙ୍କର ପଡ଼ୁଥିଲା, ସେଇ ଡେରେ ହିଁ ଖାଇବେ। ହେଲା, ଏମିତି ଖାଇ ଖାଇ ଚାଲିବେ। ତାପରେ ତା ସହିତ ଆପଣ ଯଦି 72 ଘଣ୍ଟା ଭିତରେ ସମ୍ଭୋଗ କରିଛନ୍ତି, ତାହେଲେ ଆପଣ ସାଙ୍ଗେ ସାଙ୍ଗେ ଇସି ପିଲ୍ ଖାଇଦେବେ। ଆଉ 7 ଦିନ ପର୍ଯ୍ୟନ୍ତ ଆପଣ କୌଣସି ଗୋଟେ ବ୍ୟାକଅପ୍ ମେଥଡ଼ ମଧ୍ୟ ୟୁଜ୍ କରିବେ, ଯେମିତିକି କଣ୍ଡମ୍ ୟୁଜ୍ କରିପାରିବେ। ଆଉ ଯଦି ଆପଣ ତିନିରୁ ଅଧିକ, ସରି, 7 ଦିନରୁ ଅଧିକା ଭୁଲି ଯାଉଛନ୍ତି, ମାନେ ଗୋଟେ ସପ୍ତାହ ପୁରା ଆପଣଙ୍କର ମନେ ନାହିଁ, ଆପଣ ଭୁଲି ଯାଇଛନ୍ତି, ତାହେଲେ ଆପଣ ସେଇ ସାରଣୀକୁ ଜାରି ରଖିବେ। ସେଇ ସାରଣୀକୁ ଜାରି ରଖିବେ, କିନ୍ତୁ ନେକ୍ସଟ ପିରିୟଡ଼୍ସ ଆସିଲା ପର୍ଯ୍ୟନ୍ତ ଆପଣଙ୍କୁ ବ୍ୟାକଅପ୍ ମେଥଡ଼ ୟୁଜ୍ କରିବା ସହିତ ଆପଣ ନୂଆ, ପୁଣି ନୂଆ, ଆପଣ ଗୋଟେ ନୂଆ ଯେମିତି ଆରମ୍ଭ କରିଥିଲେ ସେମିତି ଆରମ୍ଭ କରିବା ପାଇଁ ଆପଣଙ୍କୁ ପଡ଼ିବ। ମାନେ ପୁଣି ପିରିୟଡ଼୍ସ ହେଲେ ଆପଣଙ୍କୁ ଗୋଟେ ଟ୍ୟାବଲେଟ୍ ଖାଇବା ପାଇଁ ପଡ଼ିବ। ପୁଣି ଆପଣଙ୍କର ଯେଉଁ ଦିନ ଖାଇଥିବେ, ପୁଣି ସପ୍ତାହକୁ ଦୁଇଥର, ଦୁଇଥର, ଦୁଇଥର ଖାଇବା ଚାଲିବେ 3 ମାସ ପର୍ଯ୍ୟନ୍ତ। ହେଲା, ତେଣୁ ଆପଣ ଧ୍ୟାନ ରଖିବେ, ଛାୟା ବଟିକାଟି ପ୍ରତ୍ୟେକ ସପ୍ତାହରେ ଦିନକୁ ଦୁଇଥର 3 ମାସ ପର୍ଯ୍ୟନ୍ତ ଖାଇବେ ଏବଂ ଆପଣଙ୍କର 3 ମାସ ପରେ ପ୍ରତ୍ୟେକ ସପ୍ତାହରେ ଗୋଟେ ଗୋଟେ ଖାଇବେ। ହେଲା, ଯଦି ଭୁଲି ଯାଉଛନ୍ତି, 7 ଦିନରୁ କମ୍ ହେଇଛି, ତାହେଲେ ସେଇ ସାରଣୀକୁ ଜାରି ରଖିବେ। ଆଉ ଯଦି 7 ଦିନରୁ ଅଧିକା ହେଇଯାଇଥିବ, ପୁଣି ପିରିୟଡ଼୍ସକୁ ଅପେକ୍ଷା କରିବେ, ପିରିୟଡ଼୍ସରେ ପୁଣି ନୂଆ ଗୋଟେ ଫତା ଆରମ୍ଭ କରିବେ। ୟା ବାଦେ ଯଦି ଆପଣଙ୍କର କିଛି ଡାଉଟ୍ ରହିବ ଛାୟା ଉପରେ, ଆପଣ କମେଣ୍ଟ ସେକ୍ସନରେ ପଚାରି ପାରିବେ। ମୁଁ ଡିଟେଲ୍ସ ଆପଣଙ୍କୁ କହିଦେବି ଆଉ ଗୋଟେ ଭିଡ଼ିଓ ବନେଇକି, କିମ୍ବା ଆପଣଙ୍କୁ ଆଉ ଥରେ କମେଣ୍ଟରେ ହିଁ ରିପ୍ଲାଏ ଦେଇଦେବି। ଏବେ ଜାଣି ରଖିବା ମାଲାଏନ୍ ବିଷୟରେ। ମାଲାଏନ୍ ମଧ୍ୟ ଏକ ଟ୍ୟାବଲେଟ୍, ଯେଉଁଟା ଆପଣ ଲିଭୋନର୍ଜେଷ୍ଟ୍ରେଲ୍ ଆଉ ଇଥାଇଲ୍ ଇଷ୍ଟ୍ରାଡିଅଲ୍ ନାମକ ଦୁଇଟି ମେଡ଼ିସିନ୍, ମତଲବ ଇଷ୍ଟ୍ରୋଜେନ୍ ଆଉ ପ୍ରୋଜେଷ୍ଟ୍ରନ୍ ଦୁଇଟାର ମିଶ୍ରଣରେ ଆସୁଛି, ଯେଉଁଟା ଆପଣଙ୍କର ନିଃଶୁଳ୍କରେ ଆପଣ ପାଖ ହସ୍ପିଟାଲରେ ପାଇପାରିବେ। କିନ୍ତୁ ଆପଣମାନେ କେହି କେହି ଏବେ ବି ଅଛନ୍ତି, ଯେଉଁମାନେ ବାହାରୁ ସୁଖୀ ଟ୍ୟାବଲେଟ୍ କିଣିକି ଖାଉଛନ୍ତି। କାହିଁକି କିଣିକି ଖାଉଛନ୍ତି? ଏସବୁ ମାଗଣାରେ ମିଳୁଛି, ଆପଣ କିଣିକି ହାପାଜାଡ଼ଲି ଖାଉଛନ୍ତି। ଆପଣଙ୍କର କିଛି, ମୁଁ ଏବେ କହିବି କେଉଁ କେଉଁ କେସ୍ରେ ଏଇ ଜିନିଷ ଏଇଟା ଖାଇବା ଉଚିତ ନୁହେଁ। ତେଣୁ ଆପଣ ସେଇଟା ନ ଜାଣିକି ଆପଣ ସୁଖୀ ଟ୍ୟାବଲେଟ୍ କିଣିକି ଖାଇ ଦେଉଛନ୍ତି, ଯାହାଦ୍ୱାରା ଆପଣଙ୍କୁ ଫ୍ୟୁଚରରେ ଗମ୍ଭୀର ରୋଗର ସମ୍ମୁଖୀନ ହେବା ପାଇଁ ପଡ଼ିବ ବା ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ିବ। ତେଣୁ ଜାଣି ରଖନ୍ତୁ, ଏଇ ବଟିକାରେ 28ଟି ଟ୍ୟାବଲେଟ୍ ଥାଏ। 21ଟା ହେଉଛି ହରମୋନ୍ ବଟିକା ଥାଏ, ଗର୍ଭ ନିରୋଧକ ବଟିକା ଥାଏ, ଆଉ 7ଟି ହେଉଛି ଆଇରନ୍ ବଟିକା ଥାଏ। ଏଇଥିରେ ପୁରାପୁରି ତୀର ଚିହ୍ନରେ ଦେଖିଯାଇଥିବ ଯେ ଆପଣ କେଉଁଠୁ ଆରମ୍ଭ କରିବେ ଆଉ କେଉଁଠୁ ଶେଷ କରିବେ। ଏଇ ବଟିକାଟି ଆପଣଙ୍କର 5 ଦିନ, ପିରିୟଡ଼୍ସର 5 ଦିନ ଦିନ ଷ୍ଟାର୍ଟ କରିବେ ଏବଂ ସେବେଠୁ ଖାଇ ଚାଲିବେ। ଯେଉଁମାନେ ସ୍ତନ୍ୟପାନ କରାଉଛନ୍ତି, ସେମାନେ 6 ମାସ ପରେ ଏଇ ଟ୍ୟାବଲେଟ୍ ଖାଇପାରିବେ, 6 ମାସ ପୂର୍ବରୁ ଖାଇପାରିବେନି। କାହିଁକି ନା 6 ମାସ ପର୍ଯ୍ୟନ୍ତ ଛୁଆକୁ ମା କ୍ଷୀର ଇମ୍ପୋର୍ଟାଣ୍ଟ। ଆଉ ଏଇ ବଟିକାଟି ମା କ୍ଷୀରରେ କିଛି ବଦଲାବ ଆଣେ, ମା କ୍ଷୀରର ମାତ୍ରାକୁ କମ୍ କରାଇ ଦେଇଥାଏ। ତେଣୁ ଆମେ 6 ମାସ ପର୍ଯ୍ୟନ୍ତ ଏଇଟାକୁ ଆମେ ରେକମେଣ୍ଡ କରିବାନି। ଆ ବଦଳରେ ଆପଣ ଛାୟା ଖାଇପାରିବେ, ଆପଣ ଅନ୍ତରା ନେଇପାରିବେ। ତା ସହିତ ଯେଉଁମାନେ ପ୍ରସବ ପରେ ମା କ୍ଷୀର ଦେଉନାହାନ୍ତି, ସେମାନେ 3 ସପ୍ତାହ ପରେ ଏଇଟା ଖାଇପାରିବେ। ଆଉ ଯେଉଁମାନେ ଗର୍ଭପାତ କରାଇଛନ୍ତି, ସେମାନେ 7 ଦିନ ଭିତରେ କିମ୍ବା ଯେଉଁଦିନ ଗର୍ଭପାତ କରିଛନ୍ତି ସେଇ ଦିନଠୁ ଏ ବଟିକାଟି ଆରମ୍ଭ କରିପାରିବେ। ଏ ବଟିକାଟା କେଉଁମାନେ ନେଇପାରିବେ? ଯେଉଁମାନେ ଆନେମିକ୍ ମହିଳା, ଯେଉଁମାନଙ୍କର ହିମୋଗ୍ଲୋବିନ୍ କମ୍ ଅଛି, ସେମାନଙ୍କ ପାଇଁ ଏଇଟା ଫାଇଦା ହେବ, ତେଣୁ ସେମାନେ ମଧ୍ୟ ଏଇଟା ଖାଇପାରିବେ। ଆଉ ଯେଉଁମାନେ ନବଦମ୍ପତି, ସେମାନେ ମଧ୍ୟ ଖାଇପାରିବେ। ନବଦମ୍ପତିଙ୍କ ପାଇଁ ପ୍ରତ୍ୟେକ ଗର୍ଭନିରୋଧକ ମାନେ ସେମାନଙ୍କ ପାଇଁ ଆଡ଼ପ୍ଟ କରିପାରିବେ। କେବଳ ଯେଉଁଗୁଡ଼ାକ ଅନ୍ତରାଳ ପାଇଁ ଦିଆଯାଉଛି, କପରଟି ବଗେରା, ଏଇଟା ନେବା ଦରକାର ନାହିଁ। କିନ୍ତୁ ଆମେ ଏସବୁ ରେକମେଣ୍ଡ କରୁନୁ। ଆମେ ନବଦମ୍ପତିଙ୍କ ପାଇଁ ରେକମେଣ୍ଡ କରିବା କଣ୍ଡମ୍। କଣ୍ଡମ୍ ହେଉଛି ବେଷ୍ଟ, କୌଣସି ଶାରୀରିକ ଇଫେକ୍ଟ ପକାଇବାର ନାହିଁ। ତେଣୁ ଆପଣ ମେଡ଼ିସିନ ଖାଇବା ଅପେକ୍ଷା କଣ୍ଡମ୍କୁ ପ୍ରିଫର୍ କରନ୍ତୁ ଯେଉଁମାନେ ନବଦମ୍ପତି। ଯେଉଁମାନଙ୍କର ମହାମାରୀରେ କିଛି ଏପଟ ସେପଟ ହେଉଛି, 15 ଦିନରେ, ମାସରେ, ଦେଢ଼ ମାସରେ ଥରେ ହେଉଛି, ସେମାନଙ୍କ ପାଇଁ ଏଇଟା ମଧ୍ୟ ଭଲ। ସେମାନେ ମଧ୍ୟ ଏଇଟା ଖାଇଲେ ତାଙ୍କୁ ଲାଭ ମିଳିବ। ତାପରେ ଏଇ ବଟିକାଟା କିଏ ଖାଇପାରିବେନି? ଯେଉଁମାନେ 35 ବର୍ଷରୁ ଅଧିକ ବୟସ ହେଇଥିବ ଆଉ ଧୂମ୍ରପାନ କରୁଥିବେ, ସେମାନେ ଏଇଟା ଖାଇପାରିବେନି। ଯେଉଁମାନେ ସ୍ତନ୍ୟପାନ କରୁଥିବେ, 6 ମାସରୁ କମ୍ ହେଇଥିବ, ସେମାନେ ଖାଇପାରିବେନି। ଯେଉଁମାନଙ୍କର ରକ୍ତଚାପ 140/90ରୁ ଅଧିକା ରହୁଥିବ, ସେମାନେ ଖାଇପାରିବେ ନାହିଁ। ଆଉ ଯେଉଁମାନେ ଗର୍ଭବତୀ ମହିଳା, ସେମାନେ ତ ବିଲକୁଲ ଖାଇବେନି। ଆଉ ଯେଉଁମାନଙ୍କର କିଛି ଗମ୍ଭୀର ରୋଗ ଅଛି, କ୍ୟାନ୍ସର ଅଛି, ଟିବି ଅଛି, ସରି, ଲିଭର ଡିଜିଜ୍ ଅଛି, ଏସବୁ ଥିଲେ ମଧ୍ୟ ସେମାନେ ଖାଇପାରିବେନି। ତାପରେ ଏଇ ବଟିକା ଖାଇଲା ପରେ କିଛି ଶରୀରରେ କିଛି ମହିଳାଙ୍କର ଚେଞ୍ଜେସ୍ ଆସେ, ଯେମିତିକି ମୁଣ୍ଡ ବୁଲେଇବା, କିଛି ସ୍ପଟିଂ ବା ବ୍ଲିଡ଼ିଂ ହେବା, ତ ଆଉ ଆପଣଙ୍କର ଓଜନ କମିଯିବା କିମ୍ବା ଓଜନ ବଢ଼ିଯିବା। ତ ଏସବୁ ଜିନିଷ ଧୀରେ ଧୀରେ ପଳେଇବ ଆଡ଼ଜଷ୍ଟ ହେଇଗଲେ। ଆଉ ସମସ୍ତଙ୍କ କେସ୍ରେ ମଧ୍ୟ ଏଇଟା ହେଇନଥାଏ। ତେଣୁ ଏଇଟା ବହୁତ ମାନେ ବହୁତ ବଡ଼ ଜିନିଷ ନୁହେଁ। କିନ୍ତୁ ଯଦି ଆପଣ ଏଇ ମେଡ଼ିସିନ ଖାଇଲା ପରେ ଆପଣଙ୍କ ମୁଣ୍ଡ ବହୁତ ଜୋରରେ ବିନ୍ଧୁଛି, ଆପଣଙ୍କୁ ଅସ୍ପଷ୍ଟ ଦିଶା ଦେଖାଯାଉଛି, ଆପଣଙ୍କର ଆଖି ହଳଦିଆ ପଡ଼ିଯାଉଛି, ପାଦ ଫୁଲୁଛି, ଏଇଭଳିଆ ଜିନିଷ ହେଲେ ଆପଣ ତୁରନ୍ତ ପାଖ ନିକଟସ୍ଥ ଡାକ୍ତରଙ୍କୁ ଦେଖେଇବେ। ଓକେ, ତ ମାଲାଇନ୍ ଯଦି ଆପଣ ଭୁଲି ଯାଉଛନ୍ତି, ତାହେଲେ ଆପଣ ଏ ଗୋଳିର ପ୍ରବନ୍ଧନ କେମିତି କରିବେ ସେଇଟା ଜାଣି ରଖନ୍ତୁ। ଯଦି ଆପଣ ମାଲାଇନ୍ ଏମିତି ଗୋଟେ ବଟିକା ଯେଉଁଟା ଆପଣଙ୍କୁ ଡେଲି ଡେଲି ଗୋଟେ ଗୋଟେ ଖାଇବା ପାଇଁ ପଡ଼ିବ, ଆପଣ ସମ୍ଭୋଗ କରନ୍ତୁ କି ନ କରନ୍ତୁ। ତେଣୁ ଏଇ ବଟିକାଟି ଯେଉଁ ଡେଲି ଖାଉଛନ୍ତି, ଯଦି ଜଣେ ମହିଳା ପ୍ରଥମ ସପ୍ତାହରେ ଗୋଟେ କିମ୍ବା 2ଟା ବଟିକା ଭୁଲି ଯାଉଛି, ତାହେଲେ ତାର ଯେତେବେଳେ ମନେ ପଡ଼ୁଛି ସେତେବେଳେ ଗୋଟେ ସେ ଖାଇନେବ। ତାପରେ ଯଦି ଗୋଟେ ମହିଳା, କିନ୍ତୁ 3ଟାରୁ ଅଧିକା ନ ହେଇଥିବ, ଯଦି ଗୋଟେ ମହିଳା ପ୍ରଥମ ସପ୍ତାହରେ କିମ୍ବା ଦ୍ୱିତୀୟ ସପ୍ତାହରେ 3ରୁ ଅଧିକା ଗୁଲି ଭୁଲି ଯାଉଛି, ତାହେଲେ ସେ ଯେତେବେଳେ ମନେ ପଡ଼ିବ ଗୋଟେ ବଟିକା ଖାଇଦେବ। ତା ସହିତ 7 ଦିନ ପର୍ଯ୍ୟନ୍ତ ସେ ବ୍ୟାକଅପ୍ ମେଥଡ଼ ମାନେ କଣ୍ଡମ୍ ୟୁଜ୍ କରିବ। ଆଉ ଯଦି 72 ଘଣ୍ଟା, ଭୁଲିବାର 72 ଘଣ୍ଟା ଭିତରେ ଯଦି ସେ ସେକ୍ସ କରିଥିବ, ତାହେଲେ ସିଏ ଇସି ପିଲ୍ ଖାଇବ, ମାନେ ଏମର୍ଜେନ୍ସି କଣ୍ଟ୍ରାସେପ୍ଟିଭ୍ ପିଲ୍ ଖାଇପାରିବ। ଏଇଟା ମଧ୍ୟ ମାଗଣାରେ ମିଳୁଛି। 72 ଘଣ୍ଟା ଭିତରେ ଆପଣ ଖାଇପାରିବେ। ଯଦି ତୃତୀୟ ସପ୍ତାହରେ ସେ 3ରୁ ଅଧିକା ଗୁଳି ଭୁଲିଗଲା ଖାଇବା ପାଇଁ, ତାହେଲେ କ'ଣ କରିବ? ଯେତେବେଳେ ମନେ ପଡ଼ିବ ସେ ଗୋଟେ ଟାବଲେଟ୍ ଖାଇନେବ। ତା ସହିତ ସେମିତି ଡେଲି ଡେଲି ତା'ର ସାରଣୀ ଜାରି ରହିବ, କିନ୍ତୁ ଯେତିକି ଆଇରନ୍ ବଟିକାଟି ଅଛି ତାକୁ ଫିଙ୍ଗିଦେବ। ପୁଣି ଯେଉଁଦିନ ହରମୋନ୍ ଗୁଳି ମାନେ ଟାବଲେଟ୍ ଗୁଡ଼ାକ ସରିବ, ପୁଣି ଗୋଟେ ନୂଆ ଫତା ବାହାର କରିକି ତାକୁ ଖାଇବା ଆରମ୍ଭ କରିବ। ହେଲା ତ, ଏମିତି ଯଦି ଭୁଲି ଯାଉଛି ସେ ତା'ର ପ୍ରବନ୍ଧନ କରିବ। ଯେଉଁଠି ଡାଉଟ୍ ରହୁଛି, ଆପଣମାନେ କମେଣ୍ଟ କରିବେ କିମ୍ବା ଭିଡ଼ିଓକୁ ଆଉ ଥରେ ପଛକୁ ଯାଇକି ଦେଖିନେବେ, ଆପଣଙ୍କର ମନେ ରହିଯିବ। ତ ଏହିଭଳି ଭାବରେ ମାଲାଇନ୍କୁ ଆପଣ ଖାଇପାରିବେ। ଅନ୍ତରା ଇଞ୍ଜେକ୍ସନ୍, ଯାହାର ନାମ ମେଡ୍ରୋକ୍ସି ପ୍ରୋଜେଷ୍ଟିରୋନ୍ ଏସିଟେଟ୍ ନାମରେ ଏଇଟା ମିଳୁଛି, ଯାହା ଏକ ସରଳ, ସୁରକ୍ଷିତ ଆଉ 3 ମାସରେ ଦିଆଯାଉଥିବା ଇଞ୍ଜେକ୍ସନ୍, ଯେଉଁଥିରେ ପ୍ରୋଜେଷ୍ଟିରୋନ୍ ନାମକ ଏକ ହରମୋନ୍ ରହିଥାଏ। ଏଇଟା ଗର୍ଭ ଯେଉଁମାନେ ଚାହୁଁନାହାନ୍ତି ସେମାନଙ୍କର ଗୋପନୀୟତାକୁ ମଧ୍ୟ ସୁରକ୍ଷିତ ରଖିଥାଏ। ଆଉ ଏଇଟା ଆପଣଙ୍କ ପାଖରେ ଥିବା ଯେକୌଣସି ସ୍ୱାସ୍ଥ୍ୟ କେନ୍ଦ୍ର, ଆପଣଙ୍କର CHC ହେଉ, STH ହେଉ, ଆପଣଙ୍କର ସବ୍ ସେଣ୍ଟର ହେଉ, ଆପଣ କାହା ପାଖରୁ ବି ଆପଣଙ୍କର ଏଇଟା ମାଗଣାରେ ପାଇପାରିବେ। ଯେଉଁମାନେ ବଟିକା ଖାଉନଥିବେ, ଯେଉଁମାନେ ସ୍ତନ୍ୟପାନୀୟ ମହିଳା ହେଇଥିବେ, ଯେଉଁମାନେ ଆନିମିଆ ହେଇଥିବେ, ଯେଉଁମାନେ ଯୌନ ସଂକ୍ରମଣରେ ପୀଡ଼ିତ ଥିବେ ଏବଂ ଅତ୍ୟଧିକ ଯେଉଁମାନଙ୍କର ଋତୁସ୍ରାବ ହେଉଥିବ, ତ ସେଇମାନଙ୍କ ପାଇଁ ଏଇଟା ବହୁତ ଭଲ ଉପାୟ। ଆଉ ହଁ, ଏଇଟା ଆପଣଙ୍କର ଗର୍ଭାଶୟର ଆଉ ଅଣ୍ଡାଶୟର କ୍ୟାନ୍ସରର ରିସ୍କ ମଧ୍ୟ କମେଇଥାଏ। ଆଉ ଏବେ ଜାଣି ରଖିବା ଯେ ଆମେ ଏଇଟା କାହାକୁ ଦେଇପାରିବାନି, ଅନ୍ତରା ଇଞ୍ଜେକ୍ସନ୍ କେଉଁମାନେ ନେଇପାରିବେନି। ତ ଆଜ୍ଞା ଜାଣି ରଖନ୍ତୁ, ଯେଉଁମାନେ ପ୍ରେଗନେଣ୍ଟ ଅଛନ୍ତି ସେମାନେ ନେଇପାରିବେନି। ଯେଉଁମାନଙ୍କର BP ଅଧିକା ରହୁଛି, ବ୍ଲଡ଼ ପ୍ରେସରର ମାତ୍ରା ଅଧିକା ରହୁଛି, 160/100ରୁ ଅଧିକା ରହୁଛି, ସେମାନେ ମଧ୍ୟ ଏଇଟା ନେଇପାରିବେନି। ତା ସହିତ ଯେଉଁମାନଙ୍କର ଅନୟୁଜୁଆଲ୍ ବ୍ଲିଡ଼ିଂ ଅଲରେଡ଼ି ଅଛି, ତ ସେମାନଙ୍କୁ ଆମେ ଅନ୍ତରା ଦେଇପାରିବାନି, କାହିଁକିନା ତାଙ୍କର ୟୁଟରସ୍ରେ କିଛି ଆବନର୍ମାଲିଟି ଥିବ, ଟ୍ୟୁମର୍ ଥିବ, କିଛି କ୍ୟାନ୍ସର ଥିବ। ତ ଏଇସବୁ ଜିନିଷରେ ଆମେ ଦେଇପାରିବାନି। ଏବଂ ଆଉ କାହାକୁ ଦେଇପାରିବାନି? ପ୍ରସବର 6 ସପ୍ତାହ ମଧ୍ୟରେ ଦେଇପାରିବାନି, କାହିଁକିନା ଏଇ ଇଞ୍ଜେକ୍ସନ୍ଟା ଆମେ ପ୍ରସବର 6 ସପ୍ତାହ ପରେ ହିଁ ଦେଇପାରିବା, 6 ସପ୍ତାହ ପୂର୍ବରୁ ଆମେ ଦେଇପାରିବା ନାହିଁ। ଆଉ ଯେଉଁମାନେ ଅଲରେଡ଼ି କ୍ୟାନ୍ସରରେ ପୀଡ଼ିତ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଇଞ୍ଜେକ୍ସନ୍ ଦେଇପାରିବା ନାହିଁ। ଏବେ ଜାଣି ରଖିବା କି ଆମେ ଏଇଟା କେବେ ଦେବା। ତ ଯେଉଁମାନେ ଗୋଟେ ଛୁଆ ଆଉ ଗୋଟେ ଛୁଆ ଭିତରେ ଇଣ୍ଟରଭାଲ୍ ରଖିବା ପାଇଁ ଇଞ୍ଜେକ୍ସନ୍ ନେଉଛନ୍ତି, ସେମାନେ ତାଙ୍କର ଯେଉଁ ଋତୁସ୍ରାବ ହେବ, ମହାମାରୀ ହେବ, ଯାହାକୁ ଆମେ ପିରିୟଡ଼୍ସ କହୁଛେ, ପିରିୟଡ଼୍ସର 7 ଦିନ ଭିତରେ ସେମାନେ ନେଇଯିବେ। ଆଉ ଯେଉଁମାନେ ପ୍ରସବ କରିସାରିଛନ୍ତି, ପ୍ରସବର 6 ସପ୍ତାହ ପରେ ନେଇପାରିବେ। ଆଉ ଯେଉଁମାନେ ଆବୋର୍ସନ୍ କରେଇଛନ୍ତି, ଆବୋର୍ସନ୍ ପରେ ମଧ୍ୟ ଆପଣ ନେଇପାରିବେ, ସାଙ୍ଗେ ସାଙ୍ଗେ ନେଇପାରିବେ କିମ୍ବା 7 ଦିନ ମଧ୍ୟରେ ଆପଣ ନେଇପାରିବେ ଇଞ୍ଜେକ୍ସନ୍। ଏଇ ଇଞ୍ଜେକ୍ସନ୍ଟା ଆପଣଙ୍କର ଜଙ୍ଘରେ, ଅଣ୍ଟାରେ ଆଉ ବାମ ହାତରେ ଦିଆଯାଏ। ପୁରା ଡିପ୍ ଇଣ୍ଟ୍ରାମସ୍କୁଲାର ଦିଆଯାଏ, ପୁରା ମସଲ୍ରେ। ଇଞ୍ଜେକ୍ସନ୍ ଯେତେବେଳେ ନିଏ ଗୋଟେ ମହିଳା, ତା ଶରୀରର କିଛି ବଦଲାବ ଆସେ, କିଛି ଚେଞ୍ଜେସ୍ ଆସେ, ଯେଉଁ ଚେଞ୍ଜେସ୍ ଗୁଡ଼ିକ ମଧ୍ୟରେ ଅସାମାନ୍ୟ ରକ୍ତସ୍ରାବ ହେଇପାରେ କିମ୍ବା ଅଧିକ ଦିନ ଧରି ରକ୍ତସ୍ରାବ ହେଇପାରେ କିମ୍ବା ପିରିୟଡ଼୍ସ ନ ମଧ୍ୟ ହେଇପାରେ। ମତଲବ ପିରିୟଡ଼୍ସ ଆପଣଙ୍କର ଘୁଞ୍ଚିଯିବ, 1.5 ମାସରେ, 2 ମାସରେ ଥରେ ହେବ। କିନ୍ତୁ ଏଇଟା ମନେ ରଖନ୍ତୁ, ସମସ୍ତ ମହିଳାଙ୍କ କେସ୍ରେ ଏଇଟା ସମାନ ନୁହେଁ। ଆଉ ଯେଉଁମାନଙ୍କର ବି ହେଉଥିବ, ସେମାନେ 4ରୁ 5 ଥର, ଏଇ ମାନେ 4 ମାସରୁ 5 ମାସ ପରେ ଏଇଟା ସବୁ ତାଙ୍କର ନର୍ମାଲି ହେଇଯିବ, ଠିକ୍ଠାକ୍ ହେଇଯିବ। କାହିଁକିନା ଯେକୌଣସି ଜିନିଷ ଆମେ ଗୋଟେ ବାହାରୁ ଜିନିଷ ଗୋଟେ ଆମ ଶରୀରକୁ ଦେଉଛେ, ତ ଆମ ଶରୀରକୁ ତା ସହିତ ଆଡ଼ଜଷ୍ଟ କରିବା ପାଇଁ ଟାଇମ୍ ଲାଗିବ। ତେଣୁ ଏଇ ଜିନିଷ ଧୀରେ ଧୀରେ ଠିକ୍ ହେଇଯିବ। ତା ଛଡ଼ା ୟାର ଭଲ ଗୁଣ ଗୋଟେ ଅଛି କି ଆପଣଙ୍କର ହିମୋଗ୍ଲୋବିନ୍ ଲେଭେଲ୍କୁ ମଧ୍ୟ ଇଏ ବଢ଼େଇବ, କାହିଁକିନା ଆପଣଙ୍କର ପିରିୟଡ଼୍ସର ମାତ୍ରା କମ୍ ହେଇଯିବ। ତେଣୁ ଆପଣ ଇଞ୍ଜେକ୍ସନ୍ ଆରାମସେ ନେଇପାରିବେ। ଏଗୁଡ଼ାକ ହେଉଛି ମାଇନର୍ ତା'ର ସିମ୍ପଟମ୍। ଏସବୁ ଜିନିଷ ଧୀରେ ଧୀରେ ପଳେଇବ ମଧ୍ୟ। ତେଣୁ ଏଇ ଇଞ୍ଜେକ୍ସନ୍ ଯେତେବେଳେ ଦେବେ, ଇଞ୍ଜେକ୍ସନ୍ଟା ଆପଣଙ୍କର ଯେଉଁ ବଟଲ୍ଟି ରହୁଛି, ସେ ବଟଲ୍ଟିକୁ ଦୁଇ ହାତ ମଧ୍ୟରେ ରଖିକି ଭଲ ଭାବରେ ଘଷିବେ, ଯେମିତି ସେଇ ଯେଉଁ ମାଇକ୍ରୋ କ୍ରିଷ୍ଟାଲ୍ ଗୁଡ଼ାକ ପୁରା ମିଶିଯିବ। ତାପରେ ସେ ଇଞ୍ଜେକ୍ସନ୍ ପୁରା ସମ୍ପୂର୍ଣ୍ଣ ଭାବରେ କାଢ଼ିକି ଆପଣ ଇଣ୍ଟ୍ରାମସ୍କୁଲାରୀ ଦେବେ। ଇଣ୍ଟ୍ରାମସ୍କୁଲାରୀ ଯେଉଁ ଦେବେ, ଟିକେ ତା'ର ପ୍ଲଙ୍ଗରକୁ, ଇଞ୍ଜେକ୍ସନ୍ର ପ୍ଲଙ୍ଗରକୁ ଆମେ ପଛକୁ ଟାଣିବା, କାହିଁକିନା ଆମେ ସେଇଟା ଭେନ୍ରେ ଥିଲେ ବ୍ଲଡ଼୍ ଆସିବ। ତେଣୁ ଯେମିତି ଭେନ୍ରେ ନ ଯାଉ, ସେଇଟା ଚେକ୍ କରିବା ପାଇଁ ଆମେ ପଛକୁ ଟାଣିବା। ତାପରେ ପୁରା ସମ୍ପୂର୍ଣ୍ଣ ଭାବରେ ଇଞ୍ଜେକ୍ସନ୍କୁ ଦେଇଦେବା। ତ ଇଞ୍ଜେକ୍ସନ୍ର ଅସର ଆମର 3 ମାସ ପର୍ଯ୍ୟନ୍ତ ରହିଥାଏ। ଆଉ ଗୋଟେ କଥା ମନେ ରଖିବେ ଯେ ପ୍ରତ୍ୟେକ ଟାଇମ୍ ଟୁ ଟାଇମ୍ ଆସିକି ଆପଣ ଇଞ୍ଜେକ୍ସନ୍ ନେବେ। ଆପଣଙ୍କୁ ଗୋଟେ ଅନ୍ତରାର କାର୍ଡ଼ ମଧ୍ୟ ମିଳିବ, ଯେଉଁ କାର୍ଡ଼ରେ ଆପଣଙ୍କର ଡେଟ୍ ଅଫ୍ ଇଞ୍ଜେକ୍ସନ୍ ଆଉ ନେକ୍ସଟ ଡେଟ୍ ଅଫ୍ ଇଞ୍ଜେକ୍ସନ୍ ମଧ୍ୟ ଲେଖାଥିବ। ତ ସେଇ ଡେଟ୍ରେ ଆସିକି ଆପଣ ଇଞ୍ଜେକ୍ସନ୍ଟି ନେବେ। ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କୁ ଏ ଇଞ୍ଜେକ୍ସନ୍ ଆପଣ ଯେତେ ଥର ନେବେ, ଆପଣଙ୍କୁ 100 ଟଙ୍କା ଲେଖା ମଧ୍ୟ ପ୍ରୋତ୍ସାହନ ରାଶି ମିଳୁଛି। ତେଣୁ ଏହାକୁ ମଧ୍ୟ ଆପଣ ନେବେ। ଆଉ ତା ସହିତ ଆପଣଙ୍କର ଯଦି କିଛି ଅନ୍ତରା ଇଞ୍ଜେକ୍ସନ୍ ବିଷୟରେ ଡାଉଟ୍ ରହୁଛି, ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତ ନିଜକୁ 1800 103 3044 ନମ୍ବରରେ ମିସ୍ କଲ୍ କରି ଆପଣ ନିଜକୁ ପଞ୍ଜୀକୃତ କରାଇ ପାରିବେ, ଯାହାଦ୍ୱାରା ଆପଣଙ୍କୁ ସମୟ ସମୟରେ ସେମାନେ ଫୋନ୍ କଲ୍ ଆସିବ ଆଉ ଆପଣଙ୍କୁ ସେମାନେ ସବୁକିଛି ଜଣାଇଦେବେ ମଧ୍ୟ। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଏ ଭିଡ଼ିଓଟିକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ପୁଣି ଦେଖାହେବ ଆଗାମୀ ଏକ ନୂଆ ଭିଡ଼ିଓରେ, ଯେଉଁଥିରେ ବାକି ରହିଯାଇଥିବା ପରିବାର ନିୟୋଜନ ପଦ୍ଧତି ଗୁଡ଼ିକ ବିଷୟରେ ମୁଁ ଆପଣଙ୍କୁ ବିସ୍ତାର ରୂପରେ କହି ରଖିବି। ଧନ୍ୟବାଦ।